ମାର୍ଗଶିର ମାସରେ ଚାଉଳ କ୍ଷୀରିଟା ସୁନିଶ୍ଚିତ, ପୁଣି 15 ମିନିଟରେ ଆଉ ବହୁତ ଟେଷ୍ଟି ଓ ସହଜ ଉପାୟରେ ମଧ୍ୟ। ତ ଚାଲନ୍ତୁ, ମୁଁ ଏଇଠି 4 ଚାମଚ ଚାଉଳ ନେଇଛି, କାଜୁ 9ରୁ 10ଟା ନେଇଛି, ଆଲମଣ୍ଡ 15ରୁ 16ଟା ନେଇଛି ଆଉ ଗୁଜୁରାତି 5ରୁ 6ଟା। ତାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିବେ, ବେଶୀ ପ୍ଲେନ୍ କରିବେନି। କ୍ଷୀର ଏଇଠି ମୁଁ 500 ଫୁଟେଇ ନେଇଛି। ସେଥିରେ 3 ଚାମଚ ଅମୁଲ ନେଇକି ଭଲସେ ଗୋଳେଇକି ଫୁଟେଇ ନେଇଛି। ତାପରେ ଏଠି ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଚାଉଳକୁ ନେଇଯାଇଛି। ତାପରେ 2 ଚିମୁଟା ହଳଦୀ ଦେଇଛି, ଟିକେ କଲର୍ ଭଲ ଆସିବା ପାଇଁ। ତ ତାପରେ ଭଲ ଭାବରେ ଘାଣ୍ଟି ନେଇଛି। ଘାଣ୍ଟି ନେଇ ସାରିଲା ପରେ ଚିନି ନେଇଛି 6ରୁ 7 ଚାମଚ। ଆପଣ ମିଠା ଅନୁଯାୟୀ ଚିନି ପକାଇ ପାରିବେ। ତାକୁ ଭଲସେ ଘାଣ୍ଟି ନେବା। ତାପରେ କିଛି ଖିସମିସ୍ ପକାଇ ଆଉ ଟିକେ ଘାଣ୍ଟି ନେବା। ତ ଏଇଠି ରେଡ଼ି ହେଇଗଲା ଆମର ଚାଉଳ କ୍ଷୀରି। ତ ଆପଣମାନେ ଘରେ ନିଶ୍ଚିତ ବନାନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍ରେ ଥିଲେ ଫଲୋ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।